ଭାରତରେ ବୁଲେଟ୍ ଟ୍ରେନ୍ ସମ୍ପର୍କିତ ଖବରକୁ ସାମ୍ନାକୁ ଆସୁଛି ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ର ପ୍ରଥମ ଚିତ୍ର। ଏହି ଚିତ୍ରକୁ ଭାରତ ଜାପାନ ଦୂତାବାସ ପକ୍ଷରୁ ଜାରି କରାଯାଇଛି। ଏହା ହେଉଛି ଭାରତରେ ଚାଲିବାକୁ ଥିବା ବହୁ ପ୍ରତୀକ୍ଷିତ ବୁଲେଟ୍ ଟ୍ରେନ୍ର ପ୍ରଥମ ଛବି। ଏହି ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ନାଁ ରହିଛି ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଲ୍ ସେବା। ଏହାକୁ 2023 ସୁଦ୍ଧା ଶେଷ କରିବା ଯୋଜନା ରଖାଯାଇଛି। ଜାପାନ ଦୂତାବାସ ପକ୍ଷରୁ ଜାରି ହୋଇଥିବା ଏହି ବୁଲେଟ୍ ଟ୍ରେନ୍ ହେଉଛି E5 ସିରିଜ୍ର ସେନକେସନ୍ ଟ୍ରେନ୍ର ଛବି, ଯାହାର ଏକ ପରିବର୍ତ୍ତିତ ରୂପ ଭାରତରେ ଦେଖିବାକୁ ମିଳିବ। 2023 ସୁଦ୍ଧା ଏହି ପ୍ରକଳ୍ପକୁ ସାରିବାକୁ କେନ୍ଦ୍ର ସରକାର ଯୋଜନା ରଖିଛନ୍ତି, କିନ୍ତୁ ଭୂ ଅଧିଗ୍ରହଣ ସରିନଥିବାରୁ ଏହା ନିର୍ଦ୍ଧାରିତ ସମୟରେ ଶେଷ ହେବା ଆଶା କମ୍। ଗତ ସେପ୍ଟେମ୍ବର 24 ତାରିଖରେ ଏହି ନ୍ୟାସନାଲ୍ ହାଇସ୍ପିଡ୍ ରେଳ ପ୍ରୋଜେକ୍ଟ ପାଇଁ ଟେଣ୍ଡର ଡାକିଥିଲେ। ଏହାର ମୂଲ୍ୟ ରହିଛି 1.08 ଲକ୍ଷ କୋଟି। ଟାଟା ପ୍ରୋଜେକ୍ଟକୁ ପରାସ୍ତ କରି ଏହି ଟେଣ୍ଡର ଜିତିଛି ଲାର୍ସନ୍ ଆଣ୍ଡ ଟର୍ବୋ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମୁମ୍ବାଇରୁ ଅହମ୍ମଦାବାଦ ଦୂରତା 2 ଘଣ୍ଟାରେ ଅତିକ୍ରମ କରିହେବ, କିନ୍ତୁ ବର୍ତ୍ତମାନ ମହାରାଷ୍ଟ୍ରରେ ମହାବିକାଶ ଅଘାଡ଼ି ସରକାର ଏହି ପ୍ରକଳ୍ପ ସପକ୍ଷରେ ନଥିବାରୁ ଏଥିରେ ବିଳମ୍ବ ହେଉଛି।